ମୋର ପ୍ରିୟ ଯାଜକ, ସେବା ଭଗ୍ନୀ, ସେବା ଭ୍ରାତା ଓ ଭାଇ ଓ ଭଉଣୀମାନେ, ଏଇ 2020 ସାଲର ନିସ୍ତାର ପର୍ବ ପାସ୍କା ପର୍ବ ଉପଲକ୍ଷେ ମୁଁ ଆପଣ ପ୍ରତ୍ୟେକଙ୍କୁ ଶୁଭକାମନା, ଶୁଭେଚ୍ଛା, ଖୁସ୍ ଖୁସ୍ ପର୍ବ ଓ ଜୟ ଯୀଶୁ ଜଣାଏ। ଆମରି ତ୍ରାଣକର୍ତ୍ତା, ଆମରି ମୁକ୍ତିଦାତା ଯୀଶୁ ପୁନରୁତ୍ଥିତ ହେଉଛନ୍ତି। ହାଲେଲୁୟା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହା ହେଲା ଆମର ଆବାଜ, ଏହା ହେଲା ଆଜିର ଜୟଧ୍ୱନି। କୌଣସି ପ୍ରକାରେ ଆମେ କୁଣ୍ଠାବୋଧ କରିବା ନାହିଁ ଯେ ଆମର ଯୀଶୁ ତ୍ରାଣକର୍ତ୍ତା ପୁନରୁତ୍ଥିତ। ହାଲେଲୁୟା। ଏହା ହେଲା ଆମର ବିଶ୍ୱାସର ମୂଳ ଭିତ୍ତି, ଏହା ହେଲା ଆମର ମୂଳ କଥା। ଏଇ ବିଶ୍ୱାସରେ ଆମେ ସମ୍ପୂର୍ଣ୍ଣ ଜୀବନକୁ ଆଗେଇ ଯାଉଛୁ ଯେ ଆମର ତ୍ରାଣକର୍ତ୍ତା ପୁନରୁତ୍ଥିତ ହେଲେ। କିନ୍ତୁ ଏହି ଘଟଣାକୁ ଫାରୋସି ଓ ମୁଖ୍ୟ ଯାଜକମାନେ ବିଶ୍ୱାସ କରିପାରିଲେ ନାହିଁ, ସେମାନେ ସନ୍ଦେହ କଲେ। କାରଣ ଯୀଶୁ ଜୀବନ୍ତ ଥିବା ସମୟରେ ଅନେକବାର କହିଥିଲେ, ଏହି ଶରୀରକୁ ମାରିଦିଅ, କିନ୍ତୁ 3 ଦିନରେ ମୁଁ ପୁନରୁତ୍ଥିତ ହେବି। ତେଣୁକରି ସେମାନେ ପିଲାତଙ୍କ ପାଖକୁ ଯାଇକି କହିଲେ ଯେ ଏଇ ବ୍ୟକ୍ତି, ଏଇ ଲୋକଟି ଘୋଷଣା କରୁଥିଲା ଜୀବନ୍ତ ସମୟରେ ଯେ ସେ 3 ଦିନରେ ପୁନରୁତ୍ଥିତ ହେବ, ପୁନରୁତ୍ଥିତ ହେବେ। ତେଣୁକରି ତାଙ୍କରି କବର ସ୍ଥାନକୁ ଭଲ ଭାବରେ ସୁରକ୍ଷିତ ରଖାଯାଉ, ପ୍ରହରୀ ରଖାଯାଉ, ତାଙ୍କରି ଏଇ କବର ସ୍ଥାନର ଦ୍ୱାରକୁ ଭଲ ଭାବରେ ସିଲ୍ କରାଯାଉ, ଯଦ୍ୱାରା କି ତାଙ୍କରି ପ୍ରେରିତମାନେ, ତାଙ୍କରି ଶିଷ୍ୟମାନେ ସେଇ ମଲା ଶରୀରକୁ ଚୋରି କରନ୍ତୁ ନାହିଁ, ଏବଂ ସେମାନେ ଘୋଷଣା କରନ୍ତୁ ନାହିଁ ଯେ ଯୀଶୁ ପୁନରୁତ୍ଥିତ। ହଁ ଭାଇ ଓ ଭଉଣୀମାନେ, ସବୁ କିଛି ସେମାନେ କଲେ, କିନ୍ତୁ ଆମର ପ୍ରଭୁ ପୁନରୁତ୍ଥିତ ହେଲେ। ଆମେ ଏହା ଜାଣୁ, ଏହା ଆମର ବିଶ୍ୱାସର ଗୃଢ ରହସ୍ୟ, ଏଟା ହେଲା ଆମର ବିଶ୍ୱାସର ମୂଳ କଥା। ଅନ୍ୟ ସମସ୍ତେ ସନ୍ଦେହ କରନ୍ତୁ, ଜଗତ ସନ୍ଦେହ କରୁ, ଯାହା କିଛି ହେଉ, ଆମର ବିଶ୍ୱାସ ପ୍ରଭୁ ପୁନରୁତ୍ଥିତ ହେଲେ। ଆଲେଲୁୟା। ଯେଉଁ ଘୋଷଣା ଯୀଶୁ କରିଥିଲେ, ମୁଁ ତୁମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଜୀବନ ଦେବାକୁ ଆସିଅଛି, ଜହନଙ୍କର ଲିଖିତ ପୁଣ୍ୟ ସୁସମାଚାର 10:10 ତାହା ସେ ସମ୍ପୂର୍ଣ୍ଣ କରୁଅଛନ୍ତି। ସମ୍ପୂର୍ଣ୍ଣ କଲେ, ଯେତେବେଳେ କୃଷ ଉପରେ ସେ ପ୍ରାଣ ତ୍ୟାଗ କରୁଅଛନ୍ତି, ଶେଷ ମୁହୂର୍ତ୍ତରେ ଯୀଶୁ ଚିତ୍କାର କରି କହିଲେ, ମାଥ୍ୟୁ ଲିଖିତ ପୁଣ୍ୟ ସୁସମାଚାର 27:67, ସବୁ କିଛି ସମ୍ପୂର୍ଣ୍ଣ ହେଲା। ସବୁ କିଛି, ଯାହା କରିବାର ଥିଲା, ଯାହା ଦେବାର ଥିଲା, ଯାହା ଜଗତରେ ଆଣିବାର ଥିଲା, ସବୁ କିଛି ପୂର୍ଣ୍ଣ ହେଲା। ଆଉ ସେ ନତମସ୍ତକ ହୋଇ ପ୍ରାଣ ତ୍ୟାଗ କଲେ। କାହିଁକି ଆପଣମାନଙ୍କୁ ଓ ମୋତେ ସମ୍ପୂର୍ଣ୍ଣ ଜୀବନ ଦେବାକୁ? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ତାହା ଆମେ ପାଳନ କରୁଅଛୁ, ସମ୍ପୂର୍ଣ୍ଣ ଜୀବନ ଆମେ ପାଇଛୁ, କୌଣସି ପ୍ରକାରେ ସନ୍ଦେହ ନାହିଁ, କୌଣସି ପ୍ରକାରେ ଭୟ ନାହିଁ। ତେଣୁକରି ରୋମିଓ ମଣ୍ଡଳୀ ପ୍ରତି ଯେଉଁ ପାଉଲଙ୍କର ଚିଠି 14:7-9 ଲେଖନ୍ତି, ଆନନ୍ଦିତ ହୁଅ, ଉଲ୍ଲସିତ ହୁଅ, ଜୟଗାନ କର, କାରଣ ଯେଉଁ ପ୍ରକାରେ ପ୍ରଭୁ ପ୍ରତିଜ୍ଞା କରିଥିଲେ, ସବୁ କିଛିକୁ ସେ ପୂର୍ଣ୍ଣ କଲେ, ଆମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଜୀବନ ଦେଲେ। ବର୍ତ୍ତମାନ ଆମର କର୍ତ୍ତବ୍ୟ ରହିଲା ସେଇ ସମ୍ପୂର୍ଣ୍ଣ ଜୀବନକୁ ନିଜର କରିବା, ସେଇ ସମ୍ପୂର୍ଣ୍ଣ ଜୀବନକୁ ଆମେ ପାଇବା। ଆଉ କେମିତି ପାଇବା? ପ୍ରଭୁ ନାନା ପ୍ରକାରେ ସେଇ ସମ୍ପୂର୍ଣ୍ଣ ଜୀବନ ଆଡ଼କୁ ଆମକୁ ନେଇଯିବାକୁ ପଥ ଦେଇଅଛନ୍ତି, ରାସ୍ତା ଦେଇଅଛନ୍ତି, ଉପାୟ ଦେଇଅଛନ୍ତି, ଉଦାହରଣ ଦେଇଅଛନ୍ତି। ସବୁଠାରୁ ବଡ଼ ନିୟମ, ଶ୍ରେଷ୍ଠ ଆଜ୍ଞାରେ ପ୍ରଭୁ କହନ୍ତି, ପ୍ରଭୁଙ୍କୁ, ନିଜ ଈଶ୍ୱରଙ୍କୁ, ନିଜ ଶକ୍ତି, ସମ୍ପୂର୍ଣ୍ଣ ଶକ୍ତି, ଜ୍ଞାନ, ବୁଦ୍ଧି, ସବୁ ଆତ୍ମା, ସବୁ କିଛିର ଉପରେ ପ୍ରେମ କର, ସବୁ କିଛିର ଉପରେ ସ୍ନେହ ପ୍ରେମ କର, ଏବଂ ପଡ଼ୋଶୀକୁ ନିଜ ଆତ୍ମବୋଧ ପ୍ରେମ କର। ଏହା ହେଲା ମୁଖ୍ୟ ଆଜ୍ଞା। ଆମେ ଜାଣୁ, ତାକୁ ବାଲ୍ୟକାଳରୁ ଆମେ ଶିଖିଛୁ, ଜାଣିଛୁ,
କିନ୍ତୁ ଏଇ ପାସ୍କା ପର୍ବ ସମୟରେ ଆମମାନଙ୍କୁ ଡାକରା ଦିଆଯାଉଛି, ତାହା ଆମେ ପାଳନ କରିବା। ଆମେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ମାଗିବା, ଯଦ୍ୱାରା କି ପ୍ରଭୁଙ୍କର ସେଇ ଯେଉଁ ଆମ ପାଇଁ ସବୁକିଛି କଲେ ତାହା ପୂର୍ଣ୍ଣ ହେବ, ଆମେ ସମ୍ପୂର୍ଣ୍ଣ ଜୀବନ ପାଇବା। ତେଣୁକରି ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଏଇ 2020 ସାଲର ପାସ୍କା ପର୍ବ, ନିସ୍ତାର ପର୍ବରେ ଆମେ ଭଲ ଭାବରେ ପାଳନ ଜୀବନଯାପନ କରିବାକୁ ପ୍ରତିଜ୍ଞା ମଧ୍ୟ ହେବା। ଏଇ ଦୁନିଆ ଆମର ସାରା ପୃଥିବୀ ଆଜି ଭୟଭୀତ, ସନ୍ଦେହ ଅଛି ଆଗେ ଯିବା ପାଇଁ, ସମସ୍ତଙ୍କୁ ଦୁଃଖ କଷ୍ଟ ଆଉ ନାନା ପ୍ରକାର ପ୍ରାଣାନ୍ତକ ଯନ୍ତ୍ରଣା। ଆମର ଏଇ ଭାଇ ଓ ଭଉଣୀମାନେ ନାନା ପ୍ରକାରେ ଦୁଃଖ କଷ୍ଟ ସବୁ ଅଛନ୍ତି, ଆଉ ପ୍ରାଣ ହରେଇ ଦେଉଛନ୍ତି, ମରିଯାଉଛନ୍ତି। ଏଇ ପରିସ୍ଥିତିରେ ପ୍ରଭୁ ଆମମାନଙ୍କୁ ଡାକରା ଦେଉଛନ୍ତି, ଆମେ ଆମର ଏଇ ପଡ଼ୋଶୀମାନଙ୍କୁ ଆତ୍ମବତ୍ ପ୍ରେମ କରିବା, ତାଙ୍କୁ ସାହାଯ୍ୟ କରିବା, କୌଣସି ପ୍ରକାରେ ଆମେ ନିଜର ସ୍ୱାର୍ଥ ରଖିବା ନାହିଁ, ନିଃସ୍ୱାର୍ଥ ହେବା, ସାହାଯ୍ୟ କରିବାକୁ ଆଗଭର ହେବା। ଅନେକ ଅନେକ ଭାଇ ଓ ଭଉଣୀମାନେ ନାନା ପ୍ରକାରେ ଆମମାନଙ୍କୁ ଉଦାହରଣ ଦେଉଅଛନ୍ତି, ଆଜି ଆମେ ମଧ୍ୟ ସେଇ ପ୍ରକାର ସେଇ ଉଦାହରଣ ଗ୍ରହଣ କରିବା, ଆଉ ଆମର ଏଇ ପରିସ୍ଥିତିରେ ଆମର ଏଇ ଜାଗାରେ ସାହାଯ୍ୟ କରିବାକୁ ଆଗେଇ ଆସିବା। ମୁଁ ଆଶା କରେ ଆମର ଏଇ ଆର୍ଚ୍ଚ ଡାଇସିସ୍ର ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଜୀବନରେ ଏଇ 2020 ସାଲର ପାସ୍କା ପର୍ବ, ନିସ୍ତାର ପର୍ବର ଆନନ୍ଦ ହେଉ, ଖୁସି ଓ ଗୌରବ ହେଉ। ଯଦ୍ୟପି ଭୟ ଅଛି, ସନ୍ଦେହ ଅଛି, ସବୁ କିଛି ଅଛି, କିନ୍ତୁ ଏହା ସଙ୍ଗେ ସଙ୍ଗେ ଆମର ଆଶା ମଧ୍ୟ ଅଛି। ଆମେ ଖ୍ରୀଷ୍ଟ ବିଶ୍ୱାସମାନେ, ଆଶାର ବ୍ୟକ୍ତିମାନେ, ଆମେ ନିରାଶ ହେବା ନାହିଁ। ଏଇ ପ୍ରଭୁଙ୍କ ଉପରେ ଆଶା ରଖି ଆମେ ଆଗେଇ ଯିବା। ବିଶେଷ ଭାବରେ ଆଜିର ଏଇ ପର୍ବ, ପାସ୍କା ପର୍ବ, ନିସ୍ତାର ପର୍ବ ଆମ ସମସ୍ତଙ୍କୁ ଆଶାରେ ପରିପୂର୍ଣ୍ଣ କରୁ, ଯଦ୍ୱାରା କି ଆମେ ସେଇ ବିଶ୍ୱାସରେ ରହିବା କି ଆମେ ନିଶ୍ଚୟ ପ୍ରଭୁଙ୍କ ସହିତ ଅଛୁ, ଆଉ ପ୍ରଭୁଙ୍କ ସହିତ ରହିବା। କୌଣସି ଦୁଃଖ, କୌଣସି କଷ୍ଟ, କୌଣସି ପ୍ରକାର ସନ୍ଦେହ ଲଜା ଆମକୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ଏହା ହେତ ସାଧୁ ପୌଲ ନିଜ ପତ୍ର ରୋମିଓ ମଣ୍ଡଳୀ ପ୍ରତି 8 ଅଧ୍ୟାୟରେ ଲେଖନ୍ତି, କୌଣସି କଥା ଆମକୁ ଅଲଗା କରିପାରିବ ନାହିଁ, ଦୁଃଖ ହେଉ, କଷ୍ଟ ହେଉ, ମରଣ ହେଉ, ଭୋକ ହେଉ, ଶୋଷ ହେଉ, କୌଣସି କଥା ଆମକୁ ଈଶ୍ୱରଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ଆଉ ଈଶ୍ୱରଙ୍କର ପ୍ରେମ କ'ଣ ଆମେ ଆଜି ଅନୁଭବ କରିଛୁ, ଜାଣିଛୁ, ସେ ଆମ ପାଇଁ ପ୍ରାଣ ତ୍ୟାଗ କଲେ। କିନ୍ତୁ ପ୍ରାଣ ତ୍ୟାଗ କଲେ ସରିଲା ନାହିଁ, ସେ ପୁନରୁତ୍ଥିତ ହେଲେ ହାଲେଲୁୟା, ସେ ପୁନରୁତ୍ଥିତ ହେଲେ ହାଲେଲୁୟା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରତ୍ୟେକଙ୍କୁ ମୁଁ ଏଇ 2020 ସାଲର ପାସ୍କା ପର୍ବର ଶୁଭେଚ୍ଛା, ଖୁସି ଓ ଆନନ୍ଦ ଆଉ ଶୁଭକାମନା ଦିଏ। ଈଶ୍ୱରଙ୍କ ଆଶୀର୍ବାଦ ହେଉ, ଆମର ପ୍ରଭୁ ପୁନରୁତ୍ଥିତ, ହାଲେଲୁୟା। ଆଜି ଆସନ୍ତୁ ଆମେ ବିଶ୍ୱାସର ସହିତ ତାହା ଘୋଷଣା କରିବା, ଦୁଃଖରେ ହେଉ, କଷ୍ଟରେ ହେଉ, ଭୋକରେ ହେଉ, ସଦାବେଳେ ଆମେ ଘୋଷଣା କରିବା, ଆମର ପ୍ରଭୁ ପୁନରୁତ୍ଥିତ, ହାଲେଲୁୟା। ତତ୍ ସଙ୍ଗେ ସଙ୍ଗେ ମା ମେରି, ଯେ ନିଜ ପୁତ୍ର ଆମରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଦାବେଳେ ରହିଲେ, ଶେଷରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କୁ ଦେଖିଲେ, ଆଉ ତାଙ୍କର ସହିତ ଚାଲିଲେ, ଆଉ ତାଙ୍କ ସହିତ ପ୍ରାର୍ଥନା କଲେ, ସେଇ ମା ମେରି ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବା ପାଇଁ, ଆମ ପାଇଁ ପ୍ରାର୍ଥନା କରିବାକୁ ସଦାବେଳେ ପ୍ରସ୍ତୁତ। ସେଇ ମାଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା, ସେଇ ମାଆଙ୍କ ମଧ୍ୟସ୍ଥତାରେ ଆମେ ଯୀଶୁଙ୍କ ପାଖେ ସବୁକିଛି ପହଞ୍ଚେଇବାକୁ ହାରିଗୁହାରି କରିବା। ପୁଣି ଥରେ ସମସ୍ତଙ୍କୁ 2020 ସାଲର ପାସ୍କା ପର୍ବ ଉପଲକ୍ଷେ ଜୟ ଯୀଶୁ, ଖୁସ୍ ଖୁସ୍ ପର୍ବ, ହାଲେଲୁୟା।